ବିଧାୟକ ପ୍ରେଜେଣ୍ଟ ଥିଲେ ଆମେ ସମସ୍ତେ ଆମେ ତାରିଖ ଘୋଷଣା କରିଥିଲୁ ତିନି ମାସ ଭିତରେ ଆମକୁ ଜଙ୍ଗଲ ଜମି ପଟା ସବୁ ଦେବେ ବୋଲି, ପରେ ସବୁ ହେଇଯାଇଛି, ମୁଁ ଦେବି କାହିଁକି ଦିଆଗଲାନି? ଏହି ଭୂ ଆନ୍ଦୋଳନ ଆରମ୍ଭ ହୋଇଛି ନିରୀହ ଆଦିବାସୀମାନଙ୍କର ଉପରେ ହେଉଥିବା ଇଏ ସରକାର ଅତ୍ୟାଚାର ଓ ଶୋଷଣମୂଳକ ଦମନ ନୀତି। ନବରଙ୍ଗପୁର ମାଟି ହେଉଛି ଏକ କ୍ରାନ୍ତିକାରୀ ଶହୀଦ ମାଟି, ସବୁବେଳେ ଆନ୍ଦୋଳନ ହୁଏ, ଲାଠି ଗୁଡ଼ି ଗୁଳିମାଡ଼ ମଧ୍ୟ ଏଠାରେ ରହିତମାନେ ସହିଛନ୍ତି। ଆଜି ହେଉଛି ପଟା ପାଇଁ ଆନ୍ଦୋଳନ, ଆଜି ହେଉଛି ଭୂମି ପାଇଁ ଆନ୍ଦୋଳନ, ଏ ଆଦିବାସୀ ତାତିଛନ୍ତି। ଆପଣମାନେ ଦେଖୁଥିବେ ଅଭୂତପୂର୍ବ ଆଦିବାସୀଙ୍କର ଜନସମାବେଶ ସୂଚାଇ ଦେଉଛି ଯେ ଏ ସରକାର ଉପରେ ଆସ୍ଥା ନାହିଁ। ଜିଲ୍ଲା କଂଗ୍ରେସ କମିଟି ଡାକରା ଆଜି ଭୂ ଆନ୍ଦୋଳନ ସବୁଠାରୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଲା, ଏହାର ଅନ୍ତ କେତେବେଳେ ହେବ ତାହା ଇତିହାସର ମୋଡ଼ ସେ ସମୟରେ କହିବ। ଜମି ଜମାକୁ ନେଇକି ରାଇଘରରେ ଦଙ୍ଗା ହୋଇଥିଲା, ଜମି ଜମାକୁ ନେଇକି ଉମରକୋଟରେ ହତ୍ୟାକାଣ୍ଡ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଜମି ଜମାର ସମସ୍ୟାର ସମାଧାନ କରିବା ପାଇଁ ବିଲକୁଲ ପ୍ରସ୍ତୁତ ନୁହଁ। ଏବେ ମଧ୍ୟ ଏ ଅଞ୍ଚଳର ଜଙ୍ଗଲ ରିଜର୍ଭ ଫରେଷ୍ଟ ଏରିଆରେ ଏବଂ ରେଭିନ୍ୟୁ ଏରିଆରେ 80% ଲୋକଙ୍କୁ ଜମି ପଟା ନାହିଁ, ଏବଂ 2003 ମସିହାରେ ନୋଟିଫିକେସନ୍ ହୋଇଥିଲା ସେଟେଲମେଣ୍ଟ କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ସେଟେଲମେଣ୍ଟ କଲେ ନାହିଁ, ଯଦ୍ୱାରା କି ଏଠି ତହସିଲ ଅଫିସ୍ ଗୋଟେ ଶୋଷଣର ଆଡ଼ା ପାଲଟି ଯାଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ବଙ୍ଗୀୟ ଭାଇମାନେ ଏ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କର ପର ପିଢ଼ିର ନାଁ ତାଙ୍କ ଜମି ପଟାରେ ନଥିବା ଯୋଗୁଁ, ନୀଳଭୈରୀ ନଥିବା ଯୋଗୁଁ ସେମାନଙ୍କୁ ନାହିଁ ନଥିବା ହଇରାଣ କରାଯାଉଛି। ଉଭୟ ଏ ଅଞ୍ଚଳର ଆଦିବାସୀ ସାଧାରଣ ବର୍ଗର ଲୋକ, ପଛୁଆ ବର୍ଗର ଲୋକ ଏବଂ ବଙ୍ଗୀୟ ପରିବାର ଶୋଷଣର ଶିକାର ହେଉଛି, ସେମାନଙ୍କୁ ସେଇଠାରୁ ମୁକ୍ତି ଦେବା ପାଇଁ ଆଜି ଆମେ ତହସିଲ ଅଫିସ୍ ଘେରାଉ କରୁଛୁ। ଏଠି ତୁରନ୍ତ ସମସ୍ତଙ୍କୁ ଜମି ପଟା ଦେବାର ବ୍ୟବସ୍ଥା କରାଯାଉ, ଏବଂ ଉମରକୋଟରେ ଗୋଟେ ସବ୍ ଡିଭିଜନ୍ ଖୋଲାଯାଉ, ଏଠି ସବ୍ କଲେକ୍ଟରେଟ୍ କାର୍ଯ୍ୟାଳୟ ଖୋଲାଯାଉ, ଏବଂ ଏ ଅଞ୍ଚଳର ଲୋକଙ୍କୁ ନ୍ୟାୟ ଦିଆଯାଉ। ଆଜି ଆମେ ଏଇ ତହସିଲ ଅଫିସ୍କୁ ଆମେ କବ୍ଜା କରିଛୁ, ସମସ୍ତ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ନେତୃବର୍ଗଙ୍କ ସହିତ, ଯେତେବେଳେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେବ ନାହିଁ ଆମେ ଏଠାରୁ ହଟିବାନି।